ଧର୍ମ ପରିବର୍ତ୍ତନ ପାଇଁ ଆଇନଗତ ବ୍ୟବସ୍ଥା କ'ଣ ଅଛି ନା ନାହିଁ ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି ପଣ୍ଡିତ ମହେଶ ସାହୁଙ୍କ ପାଖରୁ, ବିଏସ୍ପିର ଯେ ରାଜ୍ୟ ଉପସଭାପତି ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାରେ ଲଭ୍ ଜିହାଦର ପୂର୍ବରୁ କେବେ ମାମଲା ଆପଣଙ୍କ ନଜରକୁ ଆସିଛି ନା? ଇଏ ହେଉଛି ପ୍ରଥମ ମାମଲା ଯାଜପୁରରେ ଯେଉଁଠି ସିଧାସଳଖ ଅଭିଯୋଗ ଆସୁଛି ଲଭ୍ ଜିହାଦର, ଏବଂ ଯିଏ ଅଭିଯୋଗ କରୁଛନ୍ତି, ଯାହାଙ୍କର ଅଡ଼ିଓ ଭାଇରାଲ ହୋଇଛି, ସେ ମଧ୍ୟ କହୁଛନ୍ତି ତା ଜୀବନ ପ୍ରତି ବିପଦ ଅଛି। ଏ କ୍ଷେତ୍ରରେ ପୋଲିସର ଭୂମିକା କ'ଣ ହେବା କଥା, ଏବଂ କାହିଁକି ପୋଲିସ ଏ ଘଟଣାକୁ ସେମିତି ଗୁରୁତ୍ୱର ସହ ନେଲା ନାହିଁ? ମୁଁ ପ୍ରଥମେ ନମସ୍କାର ଜଣାଉଛି। ଆପଣ ଯେଉଁ ବିଷୟ ରଖିଛନ୍ତି ଅତ୍ୟନ୍ତ ଗମ୍ଭୀର ବିଷୟ, ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଯେଉଁ ଭିନ୍ନ ସମ୍ପ୍ରଦାୟର କଥା ଉଠୁଛି, ହିନ୍ଦୁ ଯୁବତୀମାନଙ୍କୁ ପ୍ରଲୋଭିତ କରି ପ୍ରଭାବିତ କରିକି ଲଭ୍ ଜିହାଦର ଶିକାର କରାଯାଉଛି, ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଭୂମି ଶାନ୍ତିପ୍ରିୟ ଓଡ଼ିଶାକୁ ସମଗ୍ର ବିଶ୍ୱ ଦରବାରରେ ଅପମାନିତ ଲାଞ୍ଛିତ କରିବାର ଏକ ପ୍ରୟାସ ଆରମ୍ଭ ହୋଇଛି, ଯେଉଁଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ସହଯୋଗୀ ଅଛନ୍ତି। ଏବଂ ଏବେ ଯେଉଁ କଥା ଉଠୁଛି, 5 ତାରିଖରୁ FIR ହେଲାଣି ଏ ବିଷୟରେ, କିନ୍ତୁ ଆଜି ବର୍ତ୍ତମାନ 17 ତାରିଖ ହୋଇଗଲାଣି, ଝିଅର ଭିଡ଼ିଓ ଜାରି ହେଲାଣି 13 ତାରିଖରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ କଥା ଅଛି ତା ଭିତରେ ଯାଜପୁର ଯାଇ ସେଠି ନୋଟାରୀରେ ସେମାନେ ବିବାହ ମଧ୍ୟ କରିକି ଆସିଛନ୍ତି, ତା ଭିତରେ ପୋଲିସ ଧରିପାରୁନାହିଁ, ଇଏ ତ ବଡ଼ ହାସ୍ୟାସ୍ପଦ କଥା। ମୋତେ ଲାଗୁଛି ଇଏ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିଛି। ଇଏ ଏକ ପ୍ରକାର ଗୋଟେ ସ୍ଥାଣୁ ସରକାର, ଏବଂ ହିନ୍ଦୁମାନଙ୍କର ଝିଅମାନେ କେମିତି ଲଭ୍ ଜିହାଦର ଶିକାର ହୁଅନ୍ତୁ ଏଥିପାଇଁ ବୋଧହୁଏ ସରକାର ସହଯୋଗୀ ସାଜିଛି, ଏବଂ ପୋଲିସର ଯେଉଁ ନିଷ୍କ୍ରିୟତା ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ବିଶ୍ୱାସ ତା ଉପରେ କୁଠାରଘାତ କରିଛି, ଏବଂ ଓଡ଼ିଶା ପାଇଁ ଏକ ନିନ୍ଦନୀୟ ଘଟଣା। ଯଦିଓ ଆଗରୁ ଏଭଳି ଲଭ୍ ଜିହାଦର କଥା କାନରେ ଶୁଣାଯାଉଥିଲା, କିନ୍ତୁ ଏଭଳି FIR ହେବା ଆଉ ଏଭଳି ଭିଡ଼ିଓ ଜାରି ହେବା ବୋଧହୁଏ ଏଇଟା ପ୍ରଥମ ଓଡ଼ିଶାରେ। ଏଭଳି ଏକ ଘଟଣାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଉଛୁ, ଏ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ ତୁରନ୍ତ ଅବିଳମ୍ବେ ଏ କାର୍ଯ୍ୟକୁ ସେ ହାତକୁ ନିଅନ୍ତୁ, ଏବଂ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ନହେଲେ ଆଗାମୀ ଦିନରେ ଶାନ୍ତିପ୍ରିୟ ଓଡ଼ିଶାରେ ଯେ ଅଶାନ୍ତର ବାତାବରଣ ତିଆରି ନହେବ ଏକଥା କେହି ମଧ୍ୟ କହିପାରିବେ ନାହିଁ।